ଭାରତର ଆଗାମୀ ରାଷ୍ଟ୍ରପତି କିଏ ହେବେ ଏନେଇ ଆଜି ନିର୍ବାଚନ ଚାଲିଛି। ତେବେ ଓଡ଼ିଶାରେ ନିର୍ବାଚନର କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଅର୍ଥାତ୍ ଓଡ଼ିଶାରେ ଯଦିଓ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ଭୋଟ ଦେଇଛନ୍ତି। ଏହା ସହିତ ବିଜୁ ଜନତା ଦଳର ଯେଉଁମାନେ ମଧ୍ୟ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ବିଧାନସଭାରେ ଭୋଟ ଦେଇଛନ୍ତି। କିନ୍ତୁ କଂଗ୍ରେସର ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ନେଇକି ଗୋଟେ ଭିନ୍ନ ଚର୍ଚ୍ଚା ଏଇଥିପାଇଁ ଅଛି କାରଣ କଂଗ୍ରେସ ଖୋଲାଖୋଲି ଭାବରେ ଯେତେବେଳେ ଆମେ ଦେଖୁଛୁ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବ ବୋଲି କହିସାରିଥିଲା ବେଳେ କାହିଁକି ଏଭଳି ପଦକ୍ଷେପ ନେଇଛନ୍ତି ମହମ୍ମଦ ମୁକିମ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍ ସ୍ୱାଗତ କରୁଛି। ପ୍ରଥମେ ତ ଆପଣ ଭୋଟଟି ଯେତେବେଳେ ଦେଇଛନ୍ତି କିଛି ତ ଗୋଟେ ଭାବିଥିବେ ଏଭଳି କାହିଁକି ଏଭଳି କାରଣ ଆପଣଙ୍କର ପାର୍ଟିର ଗୋଟେ ନିଷ୍ପତ୍ତି ଥିଲା ଆପଣଙ୍କ ବିଧାୟକ ଦଳର ନେତାଙ୍କର ନିଷ୍ପତ୍ତି ଥିଲା କିନ୍ତୁ ଏ ଉଭୟ ନିଷ୍ପତ୍ତିଠୁ ଭିନ୍ନ ଆପଣ ନିଷ୍ପତ୍ତି ନେଲେ। ଦେଖନ୍ତୁ ସବୁବେଳେ ସବୁ ଜିନିଷକୁ ରାଜନୀତି କରିବା ଉଚିତ ନୁହଁ। ମୁଁ ଅନୁଭବ କଲି ଜଣେ ଓଡ଼ିଆ ହିସାବରେ ଯେ ଆମ ସମୟରେ ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ଭାରତବର୍ଷର ସମ୍ବିଧାନ ସର୍ବୋଚ୍ଚ ପଦବୀ ପାଇଁ ମନୋନୀତ କରିଛନ୍ତି ଏବଂ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଲୋକଙ୍କ ପ୍ରତିନିଧି ହିସାବରେ ଆମକୁ ଭୋଟ ଦେବାର ଅଧିକାର ଅଛି। ତ ସାଧାରଣ ଲୋକଙ୍କର ଯେଉଁ ଭାବପନ୍ନ ଥିଲା ଯେଉଁ ଭାବାବେଗ ଥିଲା ଯେ ଓଡ଼ିଶାରୁ ଜଣେ ମହିଳା ରାଷ୍ଟ୍ରପତି ହୁଅନ୍ତୁ, ଯେହେତୁ ମୁଁ ନିର୍ବାଚିତ ହୋଇଛି ଲୋକଙ୍କ ଭୋଟରେ ତାଙ୍କ ଭାବକୁ ସମ୍ମାନ ଜଣାଇବା ମୋର ଉଚିତ। ତେଣୁ ମୋ ବିବେକ କହିଲା ଯେ ମୁଁ ଏ ନିଷ୍ପତ୍ତି ସ୍ୱାଧୀନତା ଭାବେ ନେବାର ଆବଶ୍ୟକତା ଅଛି। ତେଣୁ ମୁଁ ଓଡ଼ିଆ ହିସାବରେ ଇଏ ନିଷ୍ପତ୍ତି ନେଲି। ତ ଆପଣଙ୍କ ପାଇଁ ବର୍ତ୍ତମାନ ପାର୍ଟି ଠାରୁ ମାଟି ବଡ଼ ହୋଇଗଲା ଏ କଥା ଆମେ କହିପାରିବା। ଦେଖନ୍ତୁ ପାର୍ଟିର ଏଥିରେ ସାଧାରଣତଃ ରାଷ୍ଟ୍ରପତି ନିର୍ବାଚନରେ ହୁଇ ନଥାଏ। ଆମମାନେ ସମସ୍ତେ ନିର୍ବାଚିତ ପ୍ରତିନିଧି। ଯେଉଁ ବ୍ୟକ୍ତିମାନେ ଆମକୁ ନିର୍ବାଚିତ କରିଛନ୍ତି ତାଙ୍କର ମଧ୍ୟ ସେଣ୍ଟିମେଣ୍ଟକୁ ନେଇକି ଆମକୁ କାର୍ଯ୍ୟକ୍ରମ କରିବାର ଅଛି। ଜଣେ ଓଡ଼ିଆ ହିସାବରେ ଏ ମାଟିର ଜଣେ ସନ୍ତାନ ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଛନ୍ତି। ମୋ ବିବେକକୁ ଏ କଥା ଆସିଲା ଯେ ମୁଁ ଦଳର ଗଣ୍ଡି ଭିତରୁ ଉର୍ଦ୍ଧ୍ୱରେ ଉଠିକି ନିଷ୍ପତ୍ତି ନେବା ଉଚିତ ଯେ ତାଙ୍କର ଜୀବନରେ ତାଙ୍କର ନିର୍ବାଚନର ଜୟଯୁକ୍ତ ହେବା ପାଇଁ ମୋର ମଧ୍ୟ ଗୁଞ୍ଚି ମୂଷା ପରି ଟିକେ ତା ଦେହରେ ସହଯୋଗର ଆବଶ୍ୟକତା ଅଛି। ମୁଁ ସେ ନିଷ୍ପତ୍ତି ଅନୁସାରେ ନିଜ ବିବେକକୁ ପଚାରି ନିଷ୍ପତ୍ତି ନେଇଛି। ତେଣୁ ମୁଁ ଗର୍ବିତ ଯେ ଯଦି ଦ୍ରୌପଦୀ ମୁର୍ମୁ କାଲି ରାଷ୍ଟ୍ରପତି ହୁଅନ୍ତି ତାହେଲେ ସେଥିରେ ଖଣ୍ଡିଏ ଭୋଟ ମଧ୍ୟ ମୋର ତାଙ୍କ ପାଇଁ ଥିଲା। ଇଏ ତ ଆପଣ ବହୁତ ବଡ଼ କଥା କହିଲେ। ନିଶ୍ଚିତ ରୂପରେ ସାରା ରାଜ୍ୟର ମଧ୍ୟ ଗୋଟିଏ ଇଚ୍ଛା କି ତାଙ୍କ ମାଟିର ଏ ମାଟିର ଝିଅ ଯେଉଁଭଳି ଭାବରେ ଦେଶର ସର୍ବଶ୍ରେଷ୍ଠ ପଦବୀରେ ରହୁ। କିନ୍ତୁ ଆପଣ କହିଲେ ଆପଣଙ୍କ ପାଇଁ ଏଇଟା ଗର୍ବର ବିଷୟ କିନ୍ତୁ ଦଳ କହୁଛି ଏଇଟା ଦୁର୍ଭାଗ୍ୟଜନକ। ଆପଣଙ୍କ ଦଳର ବିଧାୟକ ମାନେ ମଧ୍ୟ ମୁଁ ଦଳ ବିଷୟରେ ଏଠି ଆଲୋଚନା କରିବାକୁ ଚାହିଁବି ନାହିଁ। ଦଳୀୟ ଫୋରମରେ ସେ ବିଷୟରେ ଆଲୋଚନା ହେବ। ସମ୍ପୂର୍ଣ୍ଣ ସ୍ୱାଧୀନତା ଭାବରେ ମୁଁ ରାଷ୍ଟ୍ରପତି ନିର୍ବାଚନ ନିଜ ଭୋଟ ଦେଇଛି ଏବଂ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହୋଇ ନଥାଏ। ତେଣୁ ଯଦି ଦଳ ମୋତେ କିଛି ବିଷୟରେ ପଚାରିବ ମୁଁ ଦଳର ଫୋରମରେ ସେ ବିଷୟରେ ଆଲୋଚନା କରିବି। ଶୃଙ୍ଖଳା ଥାଏ ନା କାହିଁ ଆପଣଙ୍କ ଦଳ ହେଉଛି ଗୋଟେ ଜାତୀୟ ଦଳ ସର୍ବ ପୁରାତନ ଦଳ ତ ଦଳ ଭିତରେ ଗୋଟେ ଆଲୋଚନା ହେଲା ନିଷ୍ପତ୍ତି ହେଲା ତାକୁ ଗଣମାଧ୍ୟମକୁ ଦିଆଗଲା କି ଆମର ଯେଉଁ 9 ଜଣ ଯାକ ବିଧାୟକ ଜଣେ ସାଂସଦ ଅଛନ୍ତି ସେ ଯଶବନ୍ତ ସିହ୍ନାଙ୍କୁ ଦେବେ। ତାପରେ ଯେତେବେଳେ ଆପଣ ଏଇ ନିଷ୍ପତ୍ତି ନେଉଛନ୍ତି ନିଷ୍ପତ୍ତି ମୁଁ ନଥିଲି ଏଠି ମୁଁ ବାହାରକୁ ଯାଇଥିଲି ଆସିଲି ଆଜି। ତେଣୁ ନିଶ୍ଚିତ ରୂପେ ୟୁପିର କ୍ୟାଣ୍ଡିଡେଟ୍ ଥିଲେ ଯଶବନ୍ତ ସିହ୍ନା କିନ୍ତୁ ଯେତେବେଳେ କେବଳ ଓଡ଼ିଶା କଥା ଆସୁଛି ଓଡ଼ିଶା ମାଟି କଥା ଆସୁଛି ଏବଂ ଓଡ଼ିଆ ହିସାବରେ ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି। ସବୁବେଳେ ଯେ ଦଳ ଭିତରେ ରହିକି କାର୍ଯ୍ୟକ୍ରମ କରାଯିବ ଏବଂ ନିଜର କିଛି ସ୍ୱାଧୀନତା ନଥିବ ସେ ମଧ୍ୟ ଗ୍ରହଣୀୟ ନୁହଁ। ତେଣୁ ଗୋଟେ ରେସ୍ପନ୍ସିବୁଲ୍ ସିଟିଜେନ୍ ହିସାବରେ ମୁଁ ଅନୁଭବ କଲି ମୋ ବିବେକକୁ ଏ କଥା ଆସିଲା ଯେ ଯେହେତୁ ଓଡ଼ିଆ ମହିଳା ଜଣେ ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢ଼ୁଛନ୍ତି ମୁଁ ମଧ୍ୟ ତାଙ୍କୁ ସହଯୋଗ କରିବା ଆବଶ୍ୟକତା ଅଛି। ଇଏ କାର୍ଯ୍ୟକ୍ରମ ବସ୍ ଏତିକିରେ ସୀମିତ।
एथिरे आउ कौन प्रकार राजनीति करना जदि दल नेकी आपणक ऊपर कौन कार्यानुष्ठान एक्सप्लेनेशन मागे कारण ऑलरेडी कहगला कि आप असंतोष थिले दल भितर से माने व्यतिरेक निष्पत्ति नहीं जदि किसी समस्या देखंतु सेपरी किसी नाही मु कांग्रेस दल जन सच्चाकर्मी कांग्रेस दल अच्छी कांग्रेस दल रही मध्य ये निष्पत्ति एक व्यक्तिगत निष्पत्ति थिला ये सुजोग सब आसे नहीं 75 वर्ष स्वाधीनता पर बर्तमान ये सुजोग आड़िया आदिवासी महिला राष्ट्रपति हेबे तेणु मु भाविली ये सुजोग जो आसी ओडिया हिसाब से निजक सामिल करिया उचित तेणु मु सामिल करिछि एतरा कौन सी राजनीति नहीं कि असंतोष नहीं कि राजनीतिकरण मध्य नहीं कौन आशा रखुछंती आपण द्रौपदी मुर्मू ठार निश्चित रूपे जिते जड़े ओडिशा रु प्रथम करी राष्ट्रपति हेबे महिला एवं आदिवासी महिला से भी एक संवैधानिक पदवी निश्चित रूपे फोकस जन्मस्थान जन्मभूमि जन्म राज्य रहिबो तो ओडिशार विकास सहित एक गर्व अनुभव हम कि आमर जड़े व्यक्ति राष्ट्रपति अच्छा सर ये जो कथा आप कहले गर्व अनुभव कथा आम किस समय पूर्व वरिष्ठ सांबादिक रविदास सहित कथा होइतलु से कहले जेहेतु कांग्रेस पार्टी सबुबले दलित आदिवासी भोट रूप ही गोटे निर्वाचन लड़ी आसी आज पर्यंत तो पार्टी रे स्प्लिट हवा निश्चित बोली कहितले आमे तार प्रतिफलन देखिलु आमे देखंतु रवि यही जने अभिज्ञ लोक किछि लोक भितर भोट दियंती स्वीकार करती नहीं किंतु मु भोट देके आसी स्वीकार ये कली जे आम जते गोटे गुरुत्वपूर्ण पदवी अच्छु और लोक द्वारा निर्वाचित होइचु आमर मध्य राज्य ये सहर कर्तव्य अच्छी एत बड़ एक निर्वाचन होची जो जड़े आदिवासी अंचल आदिवासी महिला और जड़े भल महिला जड़े ओडिया निर्वाचन लड़ुंट से दृष्टि मोर मध्य सहित सहयोग कर सहयोग कर बीजेपी बीजेडी जमते लगुच राष्ट्रपति निर्वाचन आ उपराष्ट्रपति में जमते भाव समर्थन या केमती देखुं जड़े माने अपोजिशन रे थिबा नेता हिसाब रे देखो बीजेपी बीजेडी थे ड्रामाबाजी करती भर मुझे पशिया चाहूनी कि ये निर्वाचन भोट सहित कौन संपृक्त नुह ये विवेक अनुसार मोर निष्पत्ति मुझे जाहिर करी तेणु भितर कौन बादीपाला चलो तादे आम कुछ करार नहीं जन कांग्रेस दल श्रृंखलित कर्मी कांग्रेस दल भर रही आगामी शेष प्रश्न जाना चाहिए जो भाई भाव में बर्तमान बीजेडी बीजेपी को लेकिन जमती भाव में उभय गोटे कहते आपण मान तरफ ही आसूँ सलासुतरा भाई भाई हो माने लड़ुंट निर्वाचन आर फायदा 2024 निर्वाचन को कांग्रेस उठे पार कि निश्चय कांग्रेस तार कार्यक्रम आरंभ कर कांग्रेस सभापति बुलवा आरंभ कला नुआ सभापति ये शरद पट्टनायक होती आम आशा करूँ निश्चित रूपे जे आगामी दिन में ओडिशा कांग्रेस और सुदृढ़ हम और लोक चाहूँ एक परिवर्तन पाई से परिवर्तन धारा निश्चित रूपे लोक कांग्रेस को ग्रहण करेंगे और ये दुई जंग विकल्प भाव में कांग्रेस ठिया हो बहुत बहुत धन्यवाद आम भी जाना चाहूँ वास्तविक विकल्प कि ना कि कांग्रेस 2024 साधारण निर्वाचन को किंतु आजिर कथा जदि देखिबा मोहम्मद मकीम कहिसंती ताको विवेक कथा से सुनिचंती माटीर बासना माटीर झियो माटीर स्वप्न को से पूरण करिया को जाउछंती जोति पय कि गुंडुची मुसाटी भଳି से द्रौपदी मुर्मू को तांकर जो खंडीय भोटे मध्य देकी समर्थन जणाइचंती एवं सा एक कथा मध्य कहिसंती कि ये दल तांको जत्ते जहाँ एक्सप्लेनेशन मागियो दल भितर जो आभ्यंतरण कथा अच्छे से दल ही बुझिबो किंतु ये पूरा निष्पत्ति रे कोनोसी राजनीतिक नथिला ये तांको विवेक कथा सुनिचंती भुवनेश्वर कैमरा पर्सन निर्मल सहित स्वाति जेना ओडिशा रिपोर्ट।